ତ ହାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ ଯେହେତୁ ଯାଜପୁରର ଆମର ପୋଲିସ ଭେରିଫିକେସନ୍ଟି ଆସି ସାରିଛି, ମାନେ ପୋଲିସ ଭେରିଫିକେସନ୍ ତ ଯାହା ବି ସରିଗଲାଣି। ତ ବହୁତ ଜଲ୍ଦି ରେଜଲ୍ଟ ଆସିବାର ଯାଉଛି, ତ ସେଥିପାଇଁ ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଯାହା ବି ଡକୁମେଣ୍ଟ ତ ଭେରିଫିକେସନ୍ ହେବ ଜଏନିଂ ବେଳେ, ଯାହା ବି ଆପଣଙ୍କର ମାନେ ମେରିଟ୍ ଲିଷ୍ଟ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା ପରେ। ତ ଡକୁମେଣ୍ଟ ଯାହା ବି ଦରକାର ଆଜି ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହୁଛି, ତ ସେଗୁଡ଼ା ଦେଖିବା। ମୋ ସାଙ୍ଗମାନେ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ସାଉଣ୍ଡ କ'ଣ ଭଏସ୍ରେ କିଛି ଚେଞ୍ଜେସ୍ ଆସିପାରେ। ତ ଚାଲନ୍ତୁ ଦେଖିବା ମାନେ କ'ଣ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲାଗିବ। ତ ଆଶା କରୁଛି ଭଲରେ ଭଲରେ ଆପଣଙ୍କର ପୋଲିସ ଭେରିଫିକେସନ୍ ସରିଯାଇଥିବ। ମୋତେ ଲାଗୁଛି ସେଇଟା ମାନେ ପୋଲିସ ଭେରିଫିକେସନ୍ ସରିବା ସହିତ ଆପଣଙ୍କର ପୋଲିସ ଷ୍ଟେସନର ମାନେ ଯେଉଁ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛନ୍ତି ସେଇଟା ବି ହେଇପାରେ। ସେଇଟା ହିଁ ପୋଲିସ ଷ୍ଟେସନ ଭେରିଫିକେସନ୍ ବି ହେଇଯାଇଥିବ। ତ ବହୁତ ଜଲ୍ଦି ଆପଣଙ୍କର ଫାଇନାଲ୍ ରେଜଲ୍ଟ ବି ଆସିଯିବ, କାରଣ ବହୁତ ଲେଟ୍ ହେଲାଣି। ଯେହେତୁ ଆପଣଙ୍କର ପୋଲିସ ଭେରିଫିକେସନ୍ଟି ସରିଗଲା, ତ ଆଉ ବେଶୀ ଦିନ ବି ଯିବନି। ଏହି ସପ୍ତାହ ଭିତରେ ଆସିବାର ବହୁତ ସମ୍ଭାବନା ରହୁଛି, କାରଣ ସବୁ କାମ ତ ସରିଲା, ଏବେ ରେଜଲ୍ଟ ହିଁ ଆସିବାର ବାକି ଅଛି। ତ ଚାଲନ୍ତୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲାଗୁଛି ତ ସେଇଟା ଟିକେ ଦେଖିଦେବା, କାରଣ ମେନ୍ ହେଉଛି ଏବେ ଆପଣଙ୍କର ନିଜର ଡକୁମେଣ୍ଟ ହିଁ ଦରକାର, ମାନେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ତ ସେଇଟା ଚାଲନ୍ତୁ ଦେଖିନେବା। ତ ସାଙ୍ଗମାନେ ଡକୁମେଣ୍ଟ ତ ଦେଖିବା ତା ପୂର୍ବରୁ ଏଇଟା ଜାଣିନେବା, ମାନେ ଯେଉଁମାନଙ୍କୁ ବି ଭାଇ ଗୋଟେ କମେଣ୍ଟ କରିବେ ଭାଇ ଭିଡ଼ିଓରେ, ମାନେ ଆପଣଙ୍କର ପୋଲିସ ଷ୍ଟେସନ ଯେଉଁ ଭେରିଫିକେସନ୍ ଆପଣଙ୍କର ଆସିଲା, କ'ଣ ଥାନାକୁ ଡକେଇଛନ୍ତି କି କେତେ ଜଣଙ୍କୁ, କ'ଣ କାହାକୁ ବି ଯଦି ଡକେଇଛନ୍ତି ତ ସେଇଟା ଟିକେ କମେଣ୍ଟ କରିବେ। ଆଉ ଭାଇମାନେ ଆମର ବି ବହୁତ ମାନେ କମେଣ୍ଟ କରୁଥିଲେ, ଭାଇ କମ୍ପ୍ୟୁଟର ବିଷୟରେ କ'ଣ କାମ ରହୁଛି ଥାନାରେ, ତ ସେଇ ଭିଡ଼ିଓ ଗୋଟେ ଆଣୁ। ତ ଦେଖିବି ମୋ ସାଙ୍ଗ ଯେଉଁମାନେ ବି କମ୍ପ୍ୟୁଟର ପାଇଛନ୍ତି ସେମାନଙ୍କୁ ପଚାରି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ଆଣିଦେବି। ତ ଡକୁମେଣ୍ଟରେ କହିବାକୁ ଗଲେ ଭାଇ ଆପଣଙ୍କର ପ୍ରଥମେ ଯେତେବେଳେ ଆପଣ ବି ଆପ୍ଲାଏ କରିଥିଲେ, ତ ନିଜ ନିଜ ଥାନାରେ ହଉ କି ଯେଉଁଠି ବି ଯାଇକି ଆପ୍ଲାଏ କରିଥିଲେ ଆପଣ, ତ ଆପ୍ଲାଏ ସମୟରେ ଆପଣଙ୍କ ଫର୍ମରେ ଯାହା ବି ଆପଣ କ୍ୱାଲିଫିକେସନ୍ ସବୁ ଲେଖିଥିଲେ, ଯେହେତୁ ଆମର ଫିଫ୍ଥ ପାସ୍ ଏଇଟା ମାଗୁଛି, ତ ଫିଫ୍ଥ ପାସ୍ ତ ଦେଇନଥିବେ, ପ୍ରାୟ କିଏ କମ୍ ଦେଇନଥିବେ ବୋଧେ, ଯାହା ବି 10th ଏଭବ୍ ହିଁ ଦେଇଥିବେ। ତ ଯେଉଁମାନେ ବି ଯେଉଁ ଡକୁମେଣ୍ଟ ମାନେ ଯେଉଁ କ୍ୱାଲିଫିକେସନ୍ ବି ଦେଇଛନ୍ତି, ହାଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ଦେଇଛନ୍ତି, ତ ସେଇ ସବୁ ଡକୁମେଣ୍ଟ ଭାଇ ଭଲସେ ରଖିବେ, କାରଣ ଆପଣଙ୍କର ଜଏନିଂ ବେଶୀ ଦିନ ଯିବ ନାହିଁ, ତ ଜଲ୍ଦି ବାହାରି ପଡ଼ିବ ଜଏନିଂ। ତ ହାଏଷ୍ଟ କ୍ୱାଲିଫିକେସନ୍ ଯାହା ବି ଦେଇଥିଲେ, ଯେଉଁମାନେ ବି ଗ୍ରାଜୁଏସନ୍ ଦେଇଥିଲେ, ତ ସେମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣଙ୍କର 10th ଯାହା ବି, ଯେଉଁମାନେ କମ୍ପ୍ୟୁଟର ବି ଦେଇଥିବେ ତ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଭାଇ ଭଲ ରଖିବେ। ତ ସେମାନେ ଦେଖିବେ ସାର୍ଟିଫିକେଟ୍ ତ ଦେଖିବେ ସେଇଟା ଆପଣଙ୍କର ଟ୍ରେନିଂ ସମୟରେ ଭାଇ ବି ଆମର ପଚାରୁଥିଲେ, ମାନେ କମ୍ପ୍ୟୁଟର କ'ଣ ମାନେ କମ୍ପ୍ୟୁଟର ଡ୍ରାଇଭର ଏଗୁଡ଼ା କରେଇବେ କି କ'ଣ, ଟ୍ରେନିଂ ଅଲଗା ଦେବେ କି, ସେମିତି କିଛି କୋଶ୍ଚିନ୍ କରୁଥିଲେ। ତ ସେଇଟାକୁ ନେଇକି ମୁଁ ଗୋଟେ ଆପଣଙ୍କ ପାଇଁ ନୂଆ ଭିଡ଼ିଓଟେ ଆଣିଦେବି, କାରଣ ଏଥିରେ ଯେହେତୁ ଆପଣଙ୍କୁ ଡକୁମେଣ୍ଟ ବିଷୟରେ କହିବାର ଅଛି, ତ ଡକୁମେଣ୍ଟ ବିଷୟରେ କହିଦେଲେ ଭଲ ହେବ। ତ ପ୍ରଥମେ ତ ଆପଣ ଯାହା ବି ଆପଣଙ୍କର ଡକୁମେଣ୍ଟରେ ଦେଇଥିବା ହାଏଷ୍ଟ କ୍ୱାଲିଫିକେସନ୍, ମାନେ ଆପଣ ଧର ଗ୍ରାଜୁଏସନ୍ ଦେଇଛନ୍ତି, ତ ଗ୍ରାଜୁଏସନ୍ ଦେଇଛନ୍ତି, ତ ସେଠୁ ମାନେ 10thରୁ ଧରିକି ଆପଣଙ୍କର +2 ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ ଡକୁମେଣ୍ଟ ରଖିବେ। ସେଗୁଡ଼ାକର ଭାଇ ଗୋଟେ ଗୋଟେ ଜେରକ୍ସ କାଢ଼ିକି ଧରିକି ପଳେଇଯିବେ, ଯେତେବେଳେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ, ତ ଜଏନିଂ ଡେଟ୍ ବି ଆପଣଙ୍କୁ କହିଦେବେ। ତ ସେତେବେଳେ ଆପଣ ଆପଣଙ୍କର ସବୁ ଡକୁମେଣ୍ଟ ଧରିକି ଯିବେ। ଆଉ ଗୋଟେ ହେଉଛି ଭାଇ କ୍ୟାଷ୍ଟ, ଏଇଟା ବି ଲାଗୁଛି, କିନ୍ତୁ କ୍ୟାଷ୍ଟ ୱାଇଜ୍ ତ ମାନେ ସିଲେକ୍ସନ୍ଟା କ୍ୟାଟେଗୋରୀ ୱାଇଜ୍, ମାନେ ସେମିତି କ୍ୟାଷ୍ଟକୁ କିଛି ନେଇକି ହୁଏନି, କିନ୍ତୁ ଯାହା ହେଲେ ବି କ୍ୟାଷ୍ଟ ସାର୍ଟିଫିକେଟ୍ଟା ଦରକାର ପଡ଼େ। କ୍ୟାଷ୍ଟ ସାର୍ଟିଫିକେଟ୍ ତ ଦରକାର ପଡ଼ିବ, ତା ସହିତ ମେନ୍ ହେଉଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାରଣ ଆପଣ କେଉଁ ଥାନାର ଲୋକାଲ୍, ତ ସେଇଟା ଟିକେ ଦରକାର। ତ ରେସିଡେଣ୍ଟ ଆଉ କ୍ୟାଷ୍ଟ ଯଦି ନାହିଁ, ମାନେ କ୍ୟାଷ୍ଟଟା ତ ଭାଇ ପୁରୁଣା, ମାନେ ସେତେ ବି ପୁରୁଣା ନୁହଁ, ରିସେଣ୍ଟ 2 ବର୍ଷ ଏମିତି ହେଇଥିଲେ ହେଇଯିବ, କିନ୍ତୁ ରେସିଡେଣ୍ଟଟା ଆପଣଙ୍କର ଦରକାର ପଡ଼ିବ ନୁହଁ। ତ ସେଥିପାଇଁ ରେସିଡେଣ୍ଟ ଯାହାର ବି ନାହିଁ ଭାଇ ଆପ୍ଲାଏ କରିଦିଅନ୍ତୁ, କିନ୍ତୁ ସେମାନେ ଟାଇମ୍ ବି ପରେ ଦେବେ, ମାନେ ଟାଇମ୍ ବି ଦେଉଛନ୍ତି, ମାନେ ପରେ ଆପ୍ଲାଏ କରିକି ଆଣିକି ଦେବ, ତ ସେଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ ରହୁଛି ଯାହାହେଲେ ବି, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ ରେସିଡେଣ୍ଟଟା ଆପ୍ଲାଏ କରିଦିଅନ୍ତୁ। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଏଗୁଡ଼ା ରହିଲା। ଯାହା ବି ଆପଣଙ୍କର ଆଧାର କାର୍ଡ଼ ତ ସବୁ ଧରିକି ଯାଇଥିବେ, ଆଧାର କାର୍ଡ଼ ତ ସେତେ ଆବଶ୍ୟକତା ରହୁନି, କିନ୍ତୁ ଧରିକି ଯାଇଥିବେ ଯାହାହେଲେ ବି,
କିଛି ଭାଇ ଡକୁମେଣ୍ଟ ଆପଣଙ୍କର ମାନେ ଯେତିକି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, ହାଏଷ୍ଟ କ୍ୱାଲିଫିକେସନ୍ ଯାହା ବି ଦେଇଛନ୍ତି ତ ତାହା ପର୍ଯ୍ୟନ୍ତ ସବୁ ଡକୁମେଣ୍ଟ ଧରିକି ଯିବେ। ନହେଲେ ଭାଇ ସେଠାକୁ ଗଲା ପରେ ଆଉ ଘରକୁ ଆସିକି ଯିବେ ବୋଲେ ଆଉ ତମକୁ ଟାଇମ୍ ହବନି। ତ ତା ସହିତ ଫଟୋ ବି ପାସପୋର୍ଟ ସାଇଜ୍ ଫଟୋ ଯାହା ବି ତମେ ଆପ୍ଲାଏ କଲାବେଳେ ଦେଇଥିଲ ଫର୍ମରେ, ତ ସେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଭାଇ ନିଶ୍ଚିତ ଯାହା ହେଲେ ବି 4ଟି 8ଟି କାଢ଼ିକି ରଖିଥିବେ। 4ଟି ଏମିତି ମାଗିବେ କିନ୍ତୁ 8ଟି ଏମିତି ଯାହା ବି କାଢ଼ି ଦେଇଥିବେ। ତ ପାସପୋର୍ଟ ତ ଲାଗିବ, ତା ସହିତ ଆପଣଙ୍କର ଯାହା ବି 10th +2 ଆଉ ଗ୍ରାଜୁଏସନ୍ ସବୁ ସାର୍ଟିଫିକେଟ୍ ଧରିକି ଯାଇଥିବେ। ତ ରେଜଲ୍ଟ ତ ଜଲ୍ଦି ଆସିଯିବ ଭାଇ, କାରଣ ପୋଲିସ ଭେରିଫିକେସନ୍ ସରିଗଲାଣି, ଆଉ ବେଶୀ ସମୟ ଲାଗିବନି। ଆଉ ଭାଇ ଯାଜପୁରର ତ ଆସିଯିବ, ଆଉ ବାଲେଶ୍ୱରର ହିଁ ରହିଲା, ତ ସେମାନଙ୍କର ବି ଆସିଯିବ, କାରଣ ସେ ବହୁତ ଭାଇ କମେଣ୍ଟ କରୁଥିଲେ, ମାନେ ତାଙ୍କ ବାଲେଶ୍ୱରର ଏସ୍ପି ସାର୍ ପାଖକୁ ଯାଇ କ'ଣ କହିଛନ୍ତି ଅଗଷ୍ଟ ମାସରେ ଆସିବ ଏମିତି କିଛି କହିଥିଲେ। ତ ସେମାନଙ୍କର ବି ପରେ ଦେଖିନେବା, ଯେହେତୁ ଆପଣଙ୍କର ଜଲ୍ଦି ରେଜଲ୍ଟ ଆସିବାର ଅଛି। ତ ସମସ୍ତେ ଯଦି ଡକୁମେଣ୍ଟ ନାହିଁ ଭାଇ, ଡକୁମେଣ୍ଟ ସବୁ ଭଲସେ ପ୍ରିପେୟାର କରନ୍ତୁ, ଯେଉଁଠି ବି ଅଛି ଭାଇ ଭଲସେ ରଖନ୍ତୁ, କାରଣ ଜଏନିଂ ଆଉ ବେଶୀ ଦିନ ଯିବ ନାହିଁ ଭାଇ, ଆପଣଙ୍କର ଏବେ ହିଁ ରେଜଲ୍ଟ ଆସିଯିବ। ତ ସେଥିପାଇଁ ସମସ୍ତଙ୍କୁ ଅଲ୍ ଦ ବେଷ୍ଟ, ସମସ୍ତେ କେମିତି ଭଲସେ ନିଜର ଡକୁମେଣ୍ଟ ସବୁ ପ୍ରିପାରେସନ୍ କରନ୍ତୁ। ତ ଏତିକି ଭିଡ଼ିଓରେ ଥିଲା ଭାଇ। ଯଦି ଭିଡ଼ିଓଟି ଭଲ ଲାଗେ, ଆଉ କିଛି ବି ଯଦି ଭାଇ ଡାଉଟ୍ ରୁହେ ତ କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି। ଯେହେତୁ ଭାଇ ଦେହ ଭଲ ନାହିଁ ତ ସେଥିପାଇଁ ଭିଡ଼ିଓ ବି ଆଣିବାରେ ଲେଟ୍ ହେଉଛି। ତ ଏମିତି ଭାଇ ଏମିତି ସପୋର୍ଟ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ଭାଇ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବା କଥା, ମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଭାଇ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ କିଛି ଆପଣଙ୍କୁ ଲାଗୁନି, ଆମକୁ ଗୋଟେ ମୋଟିଭେସନ୍ ମିଳେ କି ଆପଣମାନେ ସବସ୍କ୍ରାଇବ୍ କଲେ ଯାହା ହଉ ଆମର ଭିଡ଼ିଓ ଦେଖୁଛନ୍ତି ଭାଇମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ଖୁସି ଗୋଟେ ଲାଗେ, ଯେହେତୁ ସମସ୍ତେ ଭାଇ ଯୋଡ଼ି ହେଇକି ରହିଛନ୍ତି ଗୋଟେ ପରିବାର ଉପରେ। ତ ବହୁତ ଖୁସି ଲାଗୁଛି, ଭାଇମାନେ ବି କଲ୍ କରୁଛ, ମାନେ ସବୁ ଜିଲ୍ଲାରୁ ପ୍ରାୟ କଲ୍ ଆସିଥାଉଛି, ତ ଖୁସି ଲାଗୁଛି ଭାଇମାନଙ୍କ ସହିତ କଥା ହେଇକି। ତ ଏମିତି ଭାଇ ଭିଡ଼ିଓଟି ଯେହେତୁ ଲଙ୍ଗ୍ ହେଇଯିବ, ପରେ କେବେ ଦେଖିବା ଲାଇଭ୍ ଆସିଲେ ଯାହା ବି ସମସ୍ତେ କଥା ହେବା ଲାଇଭ୍। ତ ଏତିକି ଥିଲା ଭାଇ। ଯଦି ଭିଡ଼ିଓଟି ଇନଫର୍ମେସନ୍ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ। ତ ରହୁଛି ଭାଇ, ଜୟ ଜଗନ୍ନାଥ।